ଆଜି ଥିଲା ଶାମ୍ବ ଦଶମୀ ଆଉ ତା ସହିତ ଥିଲା ସୁଦଶା ବ୍ରତ, ସମସ୍ତେ ଜାଣିଥିବେ। ତ ଆଜି ଆମର ଯେ ହେଇଥିଲା ବିଭିନ୍ନ ପ୍ରକାର ମିଠା ଭୋଗ ବି ହେଇଥିଲା ଆଉ ତା ସାଙ୍ଗରେ ଘଡ଼ଘଡ଼ିଆ ତରକାରୀ ବି ହେଇଥିଲା। ଯେମିତିକି ଜାଣିଥିବେ, ଶାମ୍ବ ଦଶମୀ ମାନେ ତ ସୂର୍ଯ୍ୟଙ୍କୁ ପୂଜା କରାଯାଏ। ତ ଏଇ ପୂଜାଟା ମୋତେ ବହୁତ ବଢ଼ିଆ ଲାଗେ, କାହିଁକି ନା ମୋ ମାମା ସବୁବେଳେ କୁହେ, ଛୋଟବେଳୁ ଆଜି ପର୍ଯ୍ୟନ୍ତ ମୁଁ ଦେଖି ଆସିଛି କି ଶାମ୍ବ ଦଶମୀ ମାନେ ଯେତେବେଳେ ପୂଜା ହୁଏ ମିଠା ହେରିକା, ସେଇଟା ସବୁବେଳେ ଛୁଆମାନଙ୍କ ଯେଉଁ ଫେଭରେଟ୍ ମିଠା ଥିବ ନା, ସେଇ ମାନେ ସେଇ ମିଠା ହିଁ ପୂଜା କରାଯାଏ। ଯେମିତି ଆଜି ମୋ ମନପସନ୍ଦ ମୋ ମାମା ଆଜି ପୁରା ମିଠା ହେରିକା ପୂଜା କରିଥିଲା। ତ ଏଇଠି ନା ଆଜି ଆମେ ସମସ୍ତେ ଛାତ ଉପରେ ବସିକି ଖାଉଥିଲୁ। ତ ଏଇଠି ଦେଖିପାରୁଥିବେ, ପିଠା ହେଇଥିଲା, ତା ସାଙ୍ଗରେ କାନିକା ବି ହେଇଥିଲା ଆଉ ଘାଣ୍ଟ ତରକାରୀ, ଯେଉଁଟାକୁ ଆଜି ଗଡ଼ଗଡ଼ିଆ ତରକାରୀ କୁହନ୍ତି। ତା ସାଙ୍ଗରେ କାକୁଡ଼ି ହେରିକା ଟିକେ ପାଗ ବି ହେଇଥିଲା ଆଉ ତା ସାଙ୍ଗରେ ଆଜି ବୁଢ଼ା ଚକୁଳି ବି ହେଇଥିଲା। ତ ବହୁତ ବଢ଼ିଆ ଲାଗିଲା ଆଜିର ଖାଇବାଟା। ଆଜି ଏମିତି ପୁରା ଗଲା ଆଉ ଖାସ୍ କରିକି ଏ ଶୀତ ଦିନେ ଛାତ ଉପରେ ବସିକି ଖାଇବାଟା ବହୁତ ବଢ଼ିଆ ଲାଗିଲା ଆଜି। ଏଠି ଧୋଇଦେ, ପିଇ ଦେ, ନହେଲେ ହାତ ପାଣି ଏମିତି କରିଦେ। ହଁ, ବାସ୍। ଏଗୁଡ଼ାକୁ ଆମେ ଖାଇବା ନା ଆଗ। ଖାଇସାରିଲା ପରେ, ହଁ, କାକୁଡ଼ି ମଳିଯିବ। ବାସ୍, ଦେଖୁନ ଆଣିକି। କାକୁଡ଼ି ଦେ। ତାର କାକୁଡ଼ି ଦେ। ତାକୁ ଏଇଥିରେ ପକେଇଦେବି। ତାର ଗିନା ଦେଇଦବୁ। ଆଉ।